ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମାନେ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ତ ଆଜି ମୁଁ ମାନେ ସକାଳୁ ମାନେ ସବୁ କାମ ସାରିକି ତ ଚାଲି ଆସିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ତ ମୁଁ ଆଜି କାମ ସାରିକି ଚାଲି ଆସିଲି, ଠାକୁର ପୂଜା ସାରି ଦେଇଛି ଅଲରେଡ଼ି। ଠାକୁର ପୂଜା ସାରି ଦେଇକି ମୁଁ ମାନେ ମୋ କାମ, ତାପରେ ଯିବି ରୋଷେଇ ଷ୍ଟାର୍ଟ। ରୋଷେଇ ଏତେ ପହଞ୍ଚି ପଳେଇ ଆସିଲି ଭଜା ଭାଜିବା ପାଇଁ। କାଙ୍କଡ଼ ଆଳୁ ଭଜା ଭାଜିବି, ତା ସହିତ ରୁଟି କରିବି। ତ ଆଜି ରୁଟି ମାନେ ଅଳ୍ପ କରିଛି, କାହିଁକିନା ବାପା ଏକୁଟିଆ ଖାଇବେ। ତ ମୋର ଆଜି ଗୁରୁବାର ଯେହେତୁ, ମାନେ ଇଚ୍ଛା ଥିଲା ଟିକେ ମାନେ ଖାଇବା ପାଇଁ ପୁଚକା। ମୋ ଝିଅ ତାର ମୁଁ କହୁଛି, ମାମା ପୁଚକା କର, ପୁଚକା କର, ରଖେଇ ଦେଉନି। ତ ସେଥିପାଇଁ ମାନେ ବର୍ଷା ପାଗକୁ ଆଜି ଟିକେ ଗୁପଚୁପ୍ କରିଦେବା। ସେଥିପାଇଁ ମୁଁ ରୁଟି କରିନି, ବାପାଙ୍କ ପାଇଁ ଏକୁଟିଆ ରୁଟି କରିଛି। ତ ଏଠି ଆମେ ବାପାଙ୍କୁ ବି ପ୍ଲେଟ୍ରେ ଦେଇ ଆସିଲେ ସଜେଇକି ଖାଇବା ପାଇଁ ରୁଟି ସହିତ। ଆମେ ମା ଝିଅ ଖାଇଲୁ। ଖାଇସାରିକି ମୋ ଝିଅ ଏଠି ବସିକି ଏକୁଟିଆ ଲାଷ୍ଟରେ ଖାଉଛି। ତ ବର୍ଷା ଦେଖନ୍ତୁ କେମିତି ହେଉଛି। ବର୍ଷା ଟିକେ କମିଯାଇଛି ବୋଲି ମାନେ କେତେ ସୁନ୍ଦର ଦେଖାହେଉଛି, ପୁରା ପରିଷ୍କାର। ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ଆଜି ଗୁରୁବାର, ତ ସାଧା ହେବ। ତ ସବୁ ଜିନିଷ ମୁଁ ଏଠି ସଜେଇକି ରଖିଛି, କାହିଁକିନା ଗୋଟା ଭାଜିବି ମସଲା ଦେଇକି। ତ କଲରା, ପୋଟଳ, ଜହ୍ନି, ଏମିତି ବାଇଗଣ ସବୁ ଗୋଟା ଭାଜିବି। ତ ମସଲା ମୁଁ ଏଠି କରିବା ପାଇଁ ରେଡ଼ି କରିକି ରଖିଛି। ତ କଲରା ଯେହେତୁ ମାନେ କଲରା ନୁହେଁ ତ ସଲରା, ବହୁତ ସମୟ ଲାଗିବ ମାନେ ଇଏ କରିବା ସିଝିବା ପାଇଁ। ସେଥିପାଇଁ ମୁଁ ଭାବିଲି ଗୋଟେ ସିଟି ଲଗେଇଦେବି ପ୍ରେସରରେ, ତାପରେ ଯାଇକି ମାନେ ଭାଜିବା ପାଇଁ ସହଜ ହେବ। ତା ସହିତ ମଧ୍ୟ ଗୋଟେ ଡାଲି ଅଲରେଡ଼ି ମୋର ସିଝି ଯାଇଛି। ତ ମାନେ ଗୋଟା ଭାଜିବା ପାଇଁ ସବୁ ସଜେଇକି ରଖିଛି। କଲରା ସିଝି ଯାଇଛି, ଡାଲି ବି ସେଠି ସିଝି ଯାଇଛି। ତା ବାକି ରହିଲା ଏଠି କଲରାଟା ରଖିଛି ଟିକେ ଥଣ୍ଡା ହେବା ପାଇଁ। ମୁଁ ଏଠି ସବୁ ଜିନିଷ, କଲରା ସିଝା, ତ ଭେଣ୍ଡି ମାନେ ସରି ଜହ୍ନି, ପୋଟଳ ସବୁ ଏମିତି ଟିକେ ଥାଳିର ସଜେଇକି ରଖିଦେଇଛି, କାହିଁକିନା ପାଣି ଅଂଶଟା ଟିକେ କମ୍ ମାନେ ଗଡ଼ି ଆସିବ ସେଥିପାଇଁ। ତ ଏଠି ମସଲା ବି ରଖିଛି, ଏଠି ଆଳୁ ସିଝେଇ ଦେଇଛି ଏଠି, କାହିଁକିନା ଆଳୁ ମାନେ ଖାଲି ଡାଲି ଆଉ ଗୋଟା ଭଜା ଲଗେଇକି ଖାଇ ହେବନି ନା, ସେଥିପାଇଁ। ତ ଏଠି ମୁଁ ଗୋଟା ମାନେ ସୋରିଷ, ଶୁଖିଲା ସୋରିଷକୁ ମୁଁ ଗୁଣ୍ଡ କରିକି ରଖିଛି ମସଲା କରିବା ପାଇଁ, ଗୋଟା ଭାଜିବା ପାଇଁ ନା ସହଜ ହେବ। ମାନେ ସବୁ ମାନେ ତରକାରୀରେ ତ ସୋରିଷ ପକାଇ ହେବନି ନା, ସେଥିପାଇଁ ମୁଁ ଶୁଖିଲା ସୋରିଷକୁ ଗୁଣ୍ଡ କରିକି ରଖିଦିଏ, ଯେଉଁଟା ଦରକାର ସେଇଠାରେ ହିଁ ପକାଏ। ତ ମୁଁ ଏଠି ସବୁ ମସଲା ପୁରା କଷିକି ତାକୁ ଥଣ୍ଡା ହେଲା ପରେ ତା ଦେହରେ ସବୁ ପୁରା ରଖିଦିଏ। ଏତିକି ମସଲା ମୋର ବଳିଲା। ତ ଡାଲି ଏଠି ସିଝିକି ରହିଛି ଅଲରେଡ଼ି। ତାପରେ ମୋର ରୋଷେଇ ଷ୍ଟାର୍ଟ। ତ ମୁଁ ଏଠି ଫାଷ୍ଟ ଜହ୍ନିଟାକୁ ପକାଇଦେଲି, କାହିଁକିନା କଲରା ଫାଷ୍ଟ ପକାଇଲା ମାନେ ପିତା ହେଇଯିବ। ତ ସେଥିପାଇଁ ଫାଷ୍ଟ ଜହ୍ନି ପକାଇଦେଲି। ତାପରେ ରୋଷେଇ ସରିଯାଇଛି ଅଲରେଡ଼ି ମୋର। ରୋଷେଇ ସରିଲା ପରେ ମୁଁ ଏଠି ପଳେଇ ଆସିଲି ଗାଈକି ତୋରାଣି ଦେବା ପାଇଁ। 1 ବାଜିଗଲାଣି, ପୁରା 1:10 ହେଲାଣି। ବାଡ଼ିକି ଯାଉଛି ବର୍ଷା କୁଟା ପାଗ ଆଣିତେ। ଯେହେତୁ ହେଇଛି, ଆମ ଚାଲ। ଘରଠାରୁ ଆମ ମାନେ ଗାଈ ଫଲୋ ମି। ଯେହେତୁ ମାନେ ଏବେ ବର୍ଷା କହ। ହେଉଛି, ବାହାରକୁ ବାହାରି ପାରୁନି। ଫଲୋ ମି। ସେଥିପାଇଁ ମୁଁ ଆମେ ମା ଝିଅ ରୋଷେଇ ସାରିକି ଗାଈକୁ ତୋରାଣି ଦେଇ ଦେଇକି ଆମେ ଚାଲିଲୁ ବାଡ଼ିକୁ ଟିକେ କୁଟା ଆଣିବା ପାଇଁ। ଦେଖୁନ କେତେ ସୁନ୍ଦର ଦେଖାହେଉଛି। ବର୍ଷା ହେଇକି ବି କାଦୁଅ କେମିତି ହେଇଛି। ମୋ ଝିଅ ବି ଚାଲିଛି। ରୁଆ ତ ଖାଇଯାଉଥିଲା। ଏଠି ଗୋଟେ ଷଣ୍ଢ ବନ୍ଧା ହେଇଛି, କାହିଁକିନା ବିଲରେ ଷଣ୍ଢ ଏବେ ରୁଆ ହେଇଛି ନା, ସବୁ ଖାଇ ଦେଉଛି, ସେଥିପାଇଁ ତାକୁ ବନ୍ଧା ହେଇଛି। ତା ପାଖରେ କୁଟା ଫୁଟା ସବୁ ଏତୁ କଣ ପଡ଼ୁଛି। ବଲ୍ ତ ଜଳେଇ ଦେଇଛି ଆମେ ଏଇ ଆସିକି ଗୋଟେ ମ ପହଞ୍ଚିଗଲୁ ବାଡ଼ିର। ଚାଲ। ପେଡ଼ା ହେଇଛି ଖାଇବା ପାଇଁ। ଦେଖ, ବାଡ଼ି ପେଡ଼ା କୁଟା ପାଚିଛି। ନେଇକି ପେଡ଼ା ଆସିଲେ ପୁଣି ଖାଇବୁ। ଏଇ ଏଇ ଗୋଟେ ପେଡ଼ା ପାଚିଛି, ହାତ ପାଇବନି। ତ ଆମେ ପଳେଇ ଆସିଲା ପରେ ଆସିକି ଏଠି ମାନେ ଖାଇବା ପାଇଁ ଭାତ ବାଢ଼ିଛି ମୁଁ। ମାନେ ବାପାଙ୍କର ଦେହ ଭଲ ନାହିଁ, ସେଥିପାଇଁ ତାଙ୍କୁ ଭୋକ ବି ଲାଗିଲାଣି। ତ ତାଙ୍କ ପାଇଁ ମୁଁ ଏଠି ବାଢ଼ୁଛି, ବାପା ମମିଙ୍କ ପାଇଁ ଭାତ ଦେବା ପାଇଁ। ଲେଟ୍ ହେଇଗଲାଣି ଅଲରେଡ଼ି, 1:30 ପ୍ରାୟ ବାଜିଗଲାଣି। 1:10ରେ ମୁଁ କାମ ସାରିକି ଯାଇଥିଲି ରୋଷେଇ କରିକି। କୁଟା ନେଇକି ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି। ମୋ ଝିଅ ଟିକେ ଆସିକି ମାନେ ମାନେ ହଇରାଣ କରୁଛି ଭାତ ବାଢ଼ିବା ପାଇଁ। ତ କେତେବେଳେ କ୍ୟାମେରା ଆଗରେ ଠିଆ ହେଇଯାଉଛି, ତ କେତେବେଳେ ମାନେ ମୁହଁ ଆସିକି କାଢ଼ୁଛି, କେତେବେଳେ ବି କ'ଣ କରୁଛି ନିଜେ ବି ଜାଣିପାରୁନି। ପୁଣି ଆସିଲା ଆଉ କ୍ୟାମେରା ପାଖକୁ। ତ ବାପାଙ୍କୁ ଭାତ ବାଢ଼ିକି ମାନେ ତରକାରୀ ବାଢ଼ି ଦେଲେ। ବାପା ମମି ଦୁଇ ଜଣଙ୍କ ପାଇଁ ଖାଇବା ଦେଇ ଆସିଲା ପରେ ଆମେ ମା ଝିଅ ଖାଇବୁ। ମାନେ ଡାଲି ତ ଗୋଟା ଭଜା ହେଇଥିଲା, ତ ତା ସହିତ ଆଳୁ ଛେଚା। ନା, ଆଳୁ ଛେଚାଟା ଅଲରେଡ଼ି ଯେଉଁ ସକାଳେ ପୁଚକା ଛାଙ୍କିଥିଲେ ନା ଆଳୁ ଦଳିଥିଲି, ତ ଏକ୍ସଟ୍ରା ପକାଇ ଦେଇଥିଲେ ଆଳୁ। ସେଥିପାଇଁ ଆଳୁ ଟିକେ ମାନେ ଚୋଖା କରିଦେଲି ଖାଇବା ପାଇଁ। ଆଉ ଯେହେତୁ ଆଜି ଗୁରୁବାର, ସେଥିପାଇଁ ବର୍ଷା ବି ହେଉଛି, ତ ମାନେ ପରିବା ମାର୍କେଟ ଫାର୍କେଟ ଯାଇ ହେଉନି। ତ ସେଥିପାଇଁ ଭାବିଲି ଗୁରୁବାର ଆଜି ସାଧା ଉପରେ ଏମିତି କରିଦେବା। ଆଉ ଆଡ଼ଜଷ୍ଟ କଲେ ସବୁକିଛି କରିହେବ। ତ ବିନା ମାର୍କେଟ ନ ଯାଇକି ବି ଆଇଟମ୍ ବହୁତ କିଛି କରିହେବ, କିନ୍ତୁ ସମୟ ଦରକାର। ଯେହେତୁ ମୁଁ ଏକୁଟିଆ ଘରକୁ, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ସବୁକିଛି ମ୍ୟାନେଜ୍ କରିବା ପାଇଁ। ତ ମୁଁ ଏଠି ଅଲରେଡ଼ି ବାଢ଼ି ଦେଇଛି ବାପା ମମି ଦୁଇ ଜଣଙ୍କ ପାଇଁ। ତାଙ୍କୁ ଦେଇକି ଆସିଲା ପରେ ଯାଇକି ଆମେ ଖାଇମୁ। ଆଉ ବାପା ଯେହେତୁ, ମମିଙ୍କର ଯେହେତୁ ଡାଇବେଟିସ୍ ଅଛି, ସେ ଆଳୁ ଖାଇବେନି। ସେଥିପାଇଁ ବାପାଙ୍କର ଆଳୁ ଆଉ ଆମେ ମା ଝିଅ ଖାଇବୁ, ତା ସହିତ ଡାଲମା ଭାତ। ତ ବାପାଙ୍କୁ ଦେଇ ଆସେ। ମୋ ଝିଅ ଏଠି ପଳେଇ ଆସିଲା, କହିଲା, "ମାମା ହାଏ।" ଭିଡ଼ିଓ ଏଣ୍ଡିଙ୍ଗର କିଏ ହାଏ କୁହେ? ମୋ ଝିଅ ପୁରା ମେଣ୍ଟାଲ ହେଇଗଲାଣି। ତ ଆମେ ଖାଇସାରିଲୁ। ଆମେ ମା ଝିଅ ଚାଲିଲୁ ଟିକେ ରେଷ୍ଟ ନେବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।